ତମେ ଶୁଣିପାରିଲ ତ ତମେ ପାରିବନି ଯୋଉଟା ସିଲା ପାରିବ ଆଉ ସେଇଥିପାଇଁ ତମେ ଏଠୁ ଯାଅ ଚାଲି ଯାଅ ଏଠୁ ଭାଇ ଭାଇ ତମେ ସବୁ ସୀମା ଟପି ଯାଉଛ ହଁ ଟପି ଯାଉଛି କ'ଣ ହେଇଗଲା ସେଇଠୁ ହଁ ତୁମର କ'ଣଟା କରିବୁ କ'ଣ ଆଉ କରିପାରିବୁ ଭାଇ ଆମେ ଖାଲି ପ୍ରତିବାଦ କରିବା ଛଡ଼ା ଆଉ କ'ଣ କରିପାରିବୁ କାହିଁକିନା ଏ ଘର ତ ତମ କଥା ଅନୁସାରେ ଚାଲିଛି ନା ହଁ ଏଇଟା ମୋ ଜୀବନ ଏଇଟା ମୋ ଘର ଆଉ ଏଠି ମୋ କଥା ହିଁ ଚାଲିବ ତେବେ ଠିକ୍ ଅଛି ବାବା ତମ କଥା ହିଁ ଚାଲେ ମୁଁ ତମ କଥା ଶୁଣିବା ପାଇଁ ବାଧ୍ୟ ନୁହଁ ମା ଯଦି ଏ ଘରୁ ଚାଲିଯାଏ ତେବେ ମୁଁ ବି ଏ ଘରୁ ପୁଣି ଥରେ ଚାଲିଯିବି ଆଦି ଶୁଣ ବାପା ଶୁଣ ତୁ କୁଆଡ଼େ ଜାଣି ତୁ ତୁ ଠିକ ରହ ଜେଜେ ତମେ ଯେମିତି ମୋତେ ଛାଡ଼ି ବଞ୍ଚିପାରୁନ ମୁଁ ବି ଠିକ୍ ସେମିତି ମୋ ମାଆକୁ ଛାଡ଼ି ବଞ୍ଚିପାରିବିନି ବଞ୍ଚିପାରିବିନି ଜେଜେ ଆଦି ଏଠିକି ଆସ ବାପା ମୋ ମୁଣ୍ଡ ଛୁଇଁ ଶପଥ କର ତୁ କେବେ ବି ଏ ଘର ଛାଡ଼ି ଯିବୁନି କେବେ ବି ନୁହଁ ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।